ସଂଗ୍ରାମ ଭାଇ ଗୋଟେ ଛୋଟ ରିକ୍ୱେଷ୍ଟ କଣ ଜାଣିଛ ଏଠି ଗୋଟେ ନଳି ପିସଟେ ଦବ ସଂଗ୍ରାମ ଭାଇ ନଳିର ଆଉ ଏଇ ଯୋଉ ସିନା ପିସଟା ନୁହଁ ଏଇଟା ଦବ ଆଉ ଟିକେ ପରେ ଯୋଉ ଟକର ମକର ହେଇକି ଫୁଟିବ ଖାଇବି ମୋ ହାତ ବାଜିଲା ମାନେ ଆଜି ମଟନ ଟା ବଢିଆ ଦେଖିକି ମୋ ପେଟ ପୁରି ଯାଉଛି ବଢିଆ ଲାଗୁଛି ସୁନ୍ଦରୀ ମଟନ ସାର୍ ବଢିଆ ହେଇଛି ଆଉ ଆଜି ବଢିଆ ହେଇଛି କେମିତି କହିଲୁ ଦେଖିବେ ଇମୋସନ ମଟନ ଖାଦ୍ୟ ଇମୋସନ ବୁଝି ଯାଉଛି କାରଣ ମୋ ହାତ ବାଜିଲା ବଢିଆ ହବ ଅଲଗା ପ୍ରକାର ନା ମଟନ ଡାକିକି ମତେ ଟାଣିକି ନେଇ ଆଇଲା ପଳେଇଆ ଦେଖିବୁ ମତେ